आरंभ ହୋଇଛି ମହାକାର୍ତ୍ତିକ ବ୍ରତ। ବାର ମାସ ମଧ୍ୟରୁ ଧର୍ମ ଓ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି। ଏହା ଏକ ମାସ ଧରି ଚାଲିବ। ବ୍ରତଧାରୀମାନେ ବଢ଼ି ଭୋରୁ ଉଠି ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଓ ନିଜ ନିଜ ଘରେ ସ୍ନାନ କରିବା ସହ ଗୁଆ ନଡ଼ିଆ ଟେକି ମା ବୃନ୍ଦାବତୀଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିଥିଲେ। ହବିଷ୍ୟାଳିମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛନ୍ତି, ତଥାପି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା ହେଉଛନ୍ତି କାର୍ତ୍ତିକ ମାସର ଉପାସ୍ୟ ଠାକୁର। ତେଣୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇଛନ୍ତି। ନଳୀ ଭୁଜ ଚନ୍ଦ୍ରିକା ଚୂଳ ବିବିଧ ହରିଡ଼ା ମାଳା ପଦକ ମାଳା ବିବିଧ ସୁବର୍ଣ୍ଣ ମାଳା ସହିତ ଅଧର ମାଳା ଶ୍ରୀପୟର ମାଳା ନାକୁଆସୀ ନାକଚଣା ସୁବର୍ଣ୍ଣ ଚନ୍ଦ୍ର ସୂର୍ଯ୍ୟ ଲଗାଇ ମହାପ୍ରଭୁ ରାଧା ଦାମୋଦର ବେଶରେ ସମସ୍ତ କେହି ନ ଦେଖିପାରୁଥିଲେ ମଧ୍ୟ ସମସ୍ତ ଗଣିତ ଭକ୍ତମାନଙ୍କୁ ସେ ମଦ ଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ମହାପ୍ରଭୁଙ୍କର ଏହି ପବିତ୍ର ରାଧା ଦାମୋଦର ବେଶରେ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହାକି କାର୍ତ୍ତିକ ମାସର ବିଶେଷ ଭୋଗ ବୋଲି କୁହାଏ, ଯାହାର ନାମ ବାଳ ଭୋଗ। ତୁଳସୀ ଚଉରା ମୂଳରେ ରାଇଦାମୋଦର ପୂଜା ସହ ହବିଷ୍ୟ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରିଛନ୍ତି ହବିଷ୍ୟାଳି। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ ବ୍ରତଧାରିଣୀ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶ୍ରୀକୃଷ୍ଣ ସିନେମା ହଲ୍ ଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି କୃତ୍ୟାର୍ଥ ହୋଇଛନ୍ତି। ନରେନ୍ଦ୍ରକୁ ଗଲୁ, ବାଲୁଙ୍ଗା ପୂଜା କଲୁ, ସେଠୁ ଏବେ ସଂକଳ୍ପ ନେବୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବୃନ୍ଦାବତି ପୂଜା କରିବୁ, ଏଇ ନୀଳା ଆଉ କ'ଣ। ହଁ ବାବା ଖୁସି ଲାଗୁଛି, ହେଇଛି ତ ବହୁ ଲୋକ, ତ ଆମେ ବୁଢ଼ୀ ଲୋକକୁ ଟିକେ ଚଳିପାରୁ, ଏଇ ବର୍ଷ ନୂଆ କି ଆସିଛୁ ଏଠି ସଂକଳ୍ପ କଲୁ, ଚଉରା ପୂଜା କରିବୁ, ବହୁତ ଖୁସି, ମାନେ ଏତେ ଖୁସି ଯେ କହି ହେଉନି। ହଁ ବହୁତ ଖୁସି, ଏଠି କ'ଣ ଆମେ ଗାଧେଇକି ଆସିଲୁ, ଚଉରା ପୂଜା କଲୁ, ସଂକଳ୍ପ ହେଲୁ, ଆଉ ଏଇନେ ମନ୍ଦିର ଯିବୁ, ଏଇନେ ଗାଡ଼ିରେ ମନ୍ଦିର ଯିବୁ, ବହୁତ ଖୁସି ଲାଗୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ 3000 ଉର୍ଦ୍ଧ ହବିଷ୍ୟାଳିମାନେ 5ଟି ଜାଗାରେ ରହି ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ପ୍ରଶାସନ ଦ୍ୱାରା ସେମାନଙ୍କ ପାଇଁ ସକାଳ 4ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ସହ ସନ୍ଧ୍ୟାବେଳେ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ସହ ଭଜନ କୀର୍ତ୍ତନ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ହବିଷ୍ୟାଳିମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।